हे एवरीवन, वेलकम बैक टू माय यूट्यूब चैनल। दिस इज सिद्धि ऑफिशियल ब्लॉग एंड आशा करुच्ची आपण माने समस्ते भल अच्छा श्री जगन्नाथ कृपा रे। सो नूतन वर्षर हार्दिक हार्दिक शुभेच्छा और शुभकामना। विश यू हैप्पी न्यू ईयर समस्त को। मुझ जगन्नाथ पाखे एतिके प्रार्थना करुच्ची कि लोक मान मनर खराब प्रकृति जाऊ आउ भगवान तांकु सद्बुद्धि दिंतु। सो सकाळ सकाळ जी मु उठिकी पूरा फ्रेश होकर गाधुआ पाधुआ होकर मुझ चुटी फुटी वॉश करके पूरा रेडी कहीं नुआ वर्ष आज जो जमी स्टार्ट करी मोर पूरा वर्ष जाक मोर से ही दिन जीव। तो ये नौटा अधे पखापाखी हो गला, नौटा अंतरीश सो अधे पखापाखी हो गला। तो अभी आम मंदिर बाहरी छु कोरोनापाई लकडाउन पर कड़े भी जाऊनी, आज घरे अच्छे टोटाली घरे अच्छे कि भी प्लानिंग ना एवे जाए है। तो मुझ फर्स्ट मंदिर जाके आस मंदिर जमी दरकार कहीं नुआ वर्ष आम किसी नुआ स्टार्ट कर आज किसी खावा पीवा स्पेशल ना कहीं न्यू ईयर दिन आईस मुझ खाइबी और आज है शनिवार शनिवार तो आईस ना ही टोटल। तो कौन भी है मुझे देखेबी दिन सारा कौन है मुझे देखेबी एंड घर ही अच्छे कौन भी नहीं कि भी एंजॉयबल हमारे ना ब्लॉग। सो मुझे ट्राई करी मोर बेस्ट दवाप। सो आज तो मोर न्यू ईयर ड्रेस भी नहीं नुआ पिंधि बस। सो एबे आम जी मंदिर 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 मुझे देखेबी मंदिर को जगन्नाथ दर्शन करके आसवा तापर नेक्स्ट कौन हो देखा। Thank you.
ଜାଗାରେ ହେଇଛି, ପାର୍କ ଟାଇପ୍ର, ଲାଇକ୍ ମନ୍ଦିର ପାଖରେ ସମସ୍ତେ ସନ୍ଧ୍ୟାବେଳେ ଆସିକି ଯେମିତି ବସିପାରିବେ। ଆଣ୍ଡ ସେଇଠି ଗୋଟେ ବହୁତ ବଢ଼ିଆ ହେଇଛି, ଆଇ ଲଭ୍ କୁନ୍ଦ୍ରା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି, ଆଉ ଭିତରେ ଗୋଟେ ପାର୍କ ଅଛି, ମେ ବି ବନ୍ଦ ଅଛି ପାର୍କ। ଯିବା ଫଟୋ ଫଟୋ ଟିକେ ଉଠାଇଦେବା, ଦେନ୍ ଘରକୁ ଯିବା ଆଉ। ଆଣ୍ଡ ଦିସ୍ ଇଜ୍ ଦ ପାର୍କ, ସୋ ପାର୍କଟା ଖୋଲି ଦେଇଛନ୍ତି। ସୋ ମନ୍ଦିର ଦେଖିପାରୁଥିବେ, ମନ୍ଦିର ଏଠି ବସିବା ପାଇଁ ସବୁ କରାହେଇଛି। ଆଣ୍ଡ ଏତେ ବି କିଛି ନାହିଁ ପାର୍କରେ, ନର୍ମାଲ ଛୁଆମାନେ ଯେମିତି ଏଠି ଖେଳିପାରିବେ ଆଣ୍ଡ ଆସିକି ସମସ୍ତେ ବସିପାରିବେ। ଗୋଟେ ଏମିତି ମନ୍ଦିର ସାଇଡ଼୍ରେ ମାନେ ସୁକୁନ୍ ଟାଇପ୍ର ଗୋଟେ ଜିନିଷ ଫିଲ୍ ହେବ। ସୋ ମନ୍ଦିରର ଆଳତୀ, ମନ୍ଦିରର ଘଣ୍ଟ ସାଉଣ୍ଡ ଶୁଣିକି ଏଠି ବସିବା ପାଇଁ। ସୋ ଏଠି କିଛିଟା ଜିନିଷ ହେଇଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ବସିବା ପାଇଁ ବି ବହୁତ ସାରା ଜିନିଷ ହେଇଛି, ମୁଁ ଜାଣିନି ଏଗୁଡ଼ା କ'ଣ, ଏଇଟା ଜାଣିଛି, ଏଇଟା ଜାଣିଛି, ଏଇଟା ଜାଣିନି, ଏଇଟା ବି ଜାଣିନି, ଗୋଟେ ଜାଣିନି, ହଁ ଏଇଟା କିନ୍ତୁ ଜାଣିଛି, ଏଇଟା କିନ୍ତୁ ଜାଣିଛି, ଚଢ଼ା ଯାଇଥିଲେ, ହଁ ଏଇଟା କ'ଣ, ଆରେ ଆସ ଧରେ କ୍ୟାମେରା, ଥାଉ ବାବା କରିଥ ମୁଁ ଏର ଅଛି, ଧରିଥାନ୍ତି କ୍ୟାମେରା। ବସେ ଏଥର, ବସେ ବସେ ଏଥର, ଖାଲି ବସେ ଟିକେ। ଏଠି ଟିକେ ବସ ଦେ, ହବ ହାଲିଆ ହବ କି ପାଇଁ ବସି ପାର ଟିକେ, ଠିଆ ହେଇ ପକେଇ, ସେ ଠିଆ ହେଇ ପକେଇ, ଫଟୋ କାଢ଼ଦବା, ସେ ଠିଆ ହେଇ ପଡ଼େ ଖାଲି, ଉପରୁ ଯିବାଟା କି ଆଚ୍ଛା ଆଚ୍ଛା, ହେଲେ ସେଠି ଏକା ରହିଗଲେ, ଆଙ୍କ ମାନଙ୍କୁ ମିଶା ଡାକିଲେ ନାହିଁ। ସମୟରେ ବହୁତ ଭଲ ଭାବରେ ମନ୍ଦିର ବୁଲାବୁଲି ହେଇଗଲା, ପାର୍କ ବି ବୁଲାବୁଲି ହେଇଗଲା, ମୁଁ କୁନ୍ଦ୍ରାରେ ରୁହେ କିନ୍ତୁ ଏଇ ଜାଗାକୁ ମୁଁ ଭିଜିଟ୍ କରିନଥିଲି, ଏଇଟା ବି ନୂଆ ରହିଛି। ଆଉ ସେ ଆଇ ଲଭ୍ କୁନ୍ଦ୍ରା ବି ହେଇକି ୱାନ୍ ମନ୍ଥ ବାବାକୁ ଦେଖ ସେପଟେ କ'ଣ, ସୋ ୱାନ୍ ମନ୍ଥ ପାଖାପାଖି ହେଇଗଲାଣି ପାର୍କ ହେଇକି, ଆଉ ସେ ଆଇ ଲଭ୍ କୁନ୍ଦ୍ରା ହେଇକି ଗୋଟେ, ହଁ ସେଇଟା ବି ଗୋଟେ ୱାନ୍ ମନ୍ଥ ହେଇଗଲାଣି। ମୁଁ ଦେଖିଛି କିନ୍ତୁ ଫଟୋ ଫଟୋ କିଛି କ୍ଲିକ୍ କରିନି, ମୁଁ କିଛି ଏମିତି ବୁଲିବା ପାଇଁ ଭିତରକୁ ବି ଆସିନି, ମନ୍ଦିର ବି ବହୁତ ଦିନ ହେଲା ଯାଇନଥିଲି, ବଟ୍ ଡେ ଆଇ ଥିଙ୍କ ଲାଷ୍ଟ ଯାଇଥିଲି। ଆଜି ପଳେଇଲି ଆଉ ବୁଲାବୁଲି ବହୁତ ବଢ଼ିଆ ସେ ହେଇଗଲା, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ସେ ଏବେ ମୁଁ ଯିବି ଟିଫିନ୍ କରିବି, ବହୁତ ଭଲ ଭାବରେ ବୁଲାବୁଲା ହେଇଗଲା, ମାନେ ବୁଲାବୁଲି ହେଇଗଲା, ଜଗନ୍ନାଥଙ୍କ ଦର୍ଶନ ମିଳିଗଲା, ଆଉ କ'ଣ ଦରକାର। ସୋ ବହୁତ ବଢ଼ିଆ ଲାଗିଲା ସକାଳୁ ସକାଳୁ ଆସିକି ଏତେ ଏକ୍ସରସାଇଜ୍ କରିକି, ସକାଳୁ ସକାଳୁ କ'ଣ ପାଇଁ ଏକ୍ସରସାଇଜ୍ କରନ୍ତି, ଏତେ ହାଲିଆ ଲାଗିଲା, ମୁଁ କରିଦେଲି ହାଲି, ମାନେ କିଛି ନାହିଁ, ଏତିକିରେ ମୋତେ ହାଲିଆ ଲାଗିଲା। ହଉ ଛାଡ଼ନ୍ତୁ ଘରକୁ ଯିବା, ଆଉ କ'ଣ ଟିଫିନ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ମୋର ଟିଫିନ୍ ପତ୍ର ଖିଆ ହେଇଗଲା, ଟିଫିନ୍ ପତ୍ର ମୁଁ କେତେବେଳେ ଖାଇସାରିଲାଣି, ତେବେ ତ ଘଣ୍ଟେ ଅଧେ ବି ହେଇଗଲାଣି, ମୁଁ ଖାଇକି ଶୋଇପଡ଼ିଥିଲି ଟିକେ। ଆଉ ମୁଁ ଟିକେ ଛାତ ଉପରକୁ ଯାଇକି ଟିକେ ସ୍ଲୋ ମୋ ହରକା ବନେଇଦେଲି, ତା'ପରେ ମାମାକୁ ଟିକେ ହେଲ୍ପ କରିଦେଲି ପରିବା କଟାରେ। ତ ମାମା ଆଜି କହୁଛି ମୋତେ ମୁଁ ବ୍ଲଗ୍ରେ ଆସିବି, ତ ମୁଁ କାଲି ଆସେ ସେଥିରେ ବ୍ଲଗ୍ରେ ଆସିବ, ସେଥିପାଇଁ ସେ ଆଜି ମସ୍ତ ରେଡ଼ି ହେଇକି ବାହାରି ପଡ଼ିଛି ବ୍ଲଗ୍ରେ। ସୋ ଆଜିଠୁ ସିଏ ବି ଆସିବ, ସୋ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ ମେ ବି, ଆଜି ସେ ରୋଷେଇ କରିବ, ମୁଁ ଆପଣମାନଙ୍କୁ ଦେଖାଇବି। ପଲାଓ ହେଇସାରିଛି, ଏବେ ଆମର ହେଉଛି ଚିପ୍ସ, ଖଟା, ସାଲାଡ଼, ବାସ୍ ଏନଫ୍, ଆଉ କ'ଣ ଦରକାର। ସୋ ମାମା ଏବେ ପଲାଓ ବନେଇ ସାରିଲା, ପଲାଓ ବନେଇ ସାରିଲା, ଏବେ ଚିପ୍ସ ଛଣା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଆସିଥିଲା ମୋର ନ୍ୟୁ ଇୟର୍ ତ ଏବେ ହେଇଗଲାଣି 5ଟା ସୋ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି ଆଉ ଏମିତି ଫ୍ୟାମିଲି ମେମ୍ବର୍ମାନଙ୍କର ତ କଲ୍ ଆସିଥିଲେ ମାମା କଥା ହେଉଥିଲା ମୁଁ ଶୁଣୁଥିଲି ସମସ୍ତଙ୍କୁ ଟିକେ କହିଦେଉଥିଲି ହ୍ୟାପି ନ୍ୟୁ ଇୟର୍ ତ ହେଇଭଳିଆ ଥିଲା ଦିନ ଆଣ୍ଡ ମୋତେ କିଛି ବି ଲାଗିଲାଣି ନ୍ୟୁ ଇୟର୍ ଭଳିଆ ମାନେ କିଛି ଫିଲ୍ ନାହିଁ ୟାର ଆଗରେ ମାନେ ରାସ୍ତା ଗୁଡ଼ାକ କରିଦେଲେ ହ୍ୟାପି ନ୍ୟୁ ଇୟର୍ ରାତି 12ଟା ହେଇଗଲେ ସବୁ ପୁଅମାନେ ସବୁ ସାନ ସାନ ପିଲାମାନେ ଛୁଆ ଗୁଡ଼ା ମାନେ ଏମିତି ପୁରା ଦୌଡ଼ୁଥିଲେ ହ୍ୟାପି ନ୍ୟୁ ଇୟର୍ କହି କହିକି କ'ଣ ଡାଇଭର୍ସ କିଛି ନାହିଁ ହେଲା ମେ ବି କରୋନା ପାଇଁ କି ଏସବୁ ଆଉ ମାନୁନାହାନ୍ତି ମାନେ ପୁରୁଣା ମେମୋରିଜ୍ ଗୁଡ଼ା ଆଉ କିଛି ଦେଖାହେଉନି ହେଲା କଲଚର୍ ଗୁଡ଼ା ଆଉ କିଛି ଦେଖାହେଉନି ଛାଡ଼ ଆଉ କ'ଣ କହିବା ତ ଆଜିର ବ୍ଲଗ୍ ଏମିତି ଥିଲା କିଛି ସୋ କ'ଣ କହିବି ଆଉ ମୁଁ କିଛି କହିବାର ନାହିଁ ଖାଇଲି ପିଇଲି ମନ୍ଦିର ଗଲି ବାସ୍ ହେଇଗଲା ମୋର ନ୍ୟୁ ଇୟର୍ ବାସ୍ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଭିଡ଼ିଓରେ ଯଦି ଟିକେ ବି ଭଲ ଲାଗିଛି ଦେନ୍ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ତ ୱିଶ୍ ୟୁ ଇନ୍ ଦ ନେକ୍ସଟ ବ୍ଲଗ୍ ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର